ଏବେ ଯୁଆଡ଼େ ଦେଖିବେ ସିଆଡ଼େ ରାଗ ଅହଙ୍କାରରେ ସମ୍ପର୍କ ଭାଙ୍ଗୁଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟିଏ ବର୍ଷ ବି ଠିକ୍ ସେ ତିଷ୍ଠୁନି। ଆଉ ସମ୍ପର୍କ କେମିତି ଗଢ଼ାଯିବ, ଏହାର ଉପଚାର ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ଦେଇଛନ୍ତି। କ'ଣ ଆପଣ ଜାଣିଛନ୍ତି କି, ଥରେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ମନ୍ଦିର ଭିତରକୁ ପଶିବାକୁ ଦିଆଯାଇ ନଥିଲା। ଆଉ ଶେଷରେ ଗୋଟିଏ ରସଗୋଲା ପ୍ରଭୁଙ୍କୁ ବଞ୍ଚାଇଥିଲା ଆଉ ତାପରେ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ଏ କାହାଣୀ ମିଠାର ନୁହେଁ, ମଣିଷର ଅହଙ୍କାର, ସମ୍ପର୍କ ଓ କ୍ଷମାର କାହାଣୀ। ଗୁଣ୍ଡିଚା ଯାତ୍ରା ଶେଷ ହେଲା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ନିଜ ଘର ଶ୍ରୀମନ୍ଦିରକୁ ଫେରିଲେ। କିନ୍ତୁ ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ମା ଲକ୍ଷ୍ମୀ ମନ୍ଦିରର ଦ୍ୱାର ବନ୍ଦ କରିଦେଲେ, କାରଣ ପ୍ରଭୁ ତାଙ୍କୁ ନ କହି ଗୁଣ୍ଡିଚା ଯାତ୍ରାକୁ ଯାଇଥିଲେ। ମା ଲକ୍ଷ୍ମୀ ଅଭିମାନ କରି କହିଲେ, "ମୋତେ ଛାଡ଼ିକି ଯାଇଥିଲ ନା, ଏବେ ସହଜରେ ଭିତରକୁ ପଶିବାକୁ ଦେବିନି।" ତାପରେ କ'ଣ ହେଲା ଜାଣିଛନ୍ତି? ମହାପ୍ରଭୁ ବୁଝିଗଲେ, ଏଠାରେ ଶକ୍ତି ନୁହେଁ, ପ୍ରେମର ଆବଶ୍ୟକତା ଅଛି। ତେଣୁ ସେ ମା ଲକ୍ଷ୍ମୀକୁ ରସଗୋଲାର ଭେଟି ଦେଲେ। ପ୍ରଭୁଙ୍କ ପ୍ରେମ ଓ ସମ୍ମାନ ଦେଖି ମା ଲକ୍ଷ୍ମୀଙ୍କ ଅଭିମାନ ଭାଙ୍ଗିଗଲା ଆଉ ଶ୍ରୀମନ୍ଦିର ଦ୍ୱାର ପୁଣି ଖୋଲିଗଲା। କିନ୍ତୁ ଏଇ କାହାଣୀର ଜୀବନ ସହ ସମ୍ପର୍କ କ'ଣ? ଆଜି ଅଧିକାଂଶ ସମ୍ପର୍କ ଭାଙ୍ଗୁଛି କାହିଁକି? କାରଣ ଆମେ ସବୁବେଳେ ଠିକ୍ ହେବାକୁ ଚାହୁଁଛୁ, କିନ୍ତୁ ସମ୍ପର୍କକୁ ବଞ୍ଚେଇବାକୁ ଚାହୁଁନାହୁଁ। ଆମେ କହୁ, "ଭୁଲ ତାର, ମୁଁ କାହିଁକି କ୍ଷମା ମାଗିବି?" କିନ୍ତୁ ମହାପ୍ରଭୁ ଆମକୁ ଅଲଗା ଶିକ୍ଷା ଦିଅନ୍ତି। ସେ ସର୍ବଶକ୍ତିମାନ ହେଇ ମଧ୍ୟ ପ୍ରେମକୁ ବାଛିଲେ, ଅହଙ୍କାରକୁ ନୁହେଁ। ଭାବନ୍ତୁ, କେତେ ପରିବାର ଛୋଟ ଛୋଟ ଅଭିମାନ ପାଇଁ ବର୍ଷ ବର୍ଷ ଧରି ଅଲଗା ହୋଇ ରହୁଛନ୍ତି। କେତେ ବନ୍ଧୁତ୍ୱ ଗୋଟେ ସରି ନ କହିବାରୁ ଭାଙ୍ଗିଯାଏ। କେତେ ସମ୍ପର୍କ କେବଳ ଅହଙ୍କାର ପାଇଁ ଶେଷ ହୋଇଯାଏ। ସମସ୍ୟା ଭୁଲରେ ନୁହେଁ, ସମସ୍ୟା ଅହଙ୍କାରରେ। ରସଗୋଲା କେବଳ ଗୋଟିଏ ମିଠା ନୁହେଁ, ଏହା ହେଉଛି ପ୍ରେମ, ସମ୍ମାନ ଓ କ୍ଷମାର ପ୍ରତୀକ। ଯେଉଁଠି ଅହଙ୍କାର କାମ କରେ ନାହିଁ, ସେଠି ପ୍ରେମ କାମ କରେ। ଯେଉଁଠି ଯୁକ୍ତି ହାରିଯାଏ, ସେଠି ହୃଦୟ ଜିତିଯାଏ। ମହାପ୍ରଭୁ ଜଗନ୍ନାଥ ଆମକୁ ଶିଖାନ୍ତି, ଜୀବନରେ ସବୁବେଳେ ଜିତିବା ଜରୁରୀ ନୁହେଁ। କେବେ କେବେ ସମ୍ପର୍କକୁ ବଞ୍ଚାଇବା ପାଇଁ ନିଜ ଅହଙ୍କାରକୁ ହରାଇବା ଜରୁରୀ। କାରଣ ଯିଏ କ୍ଷମା ମାଗିବାକୁ ଜାଣେ, ସେ ଛୋଟ ନୁହେଁ, ସେ ନିଜ ଅହଙ୍କାର ଠାରୁ ବଡ଼। ରସଗୋଲା ବିଷୟରେ ତ ଜାଣିଲେ, କିନ୍ତୁ ଶ୍ରୀମନ୍ଦିରର ମହାପ୍ରସାଦରେ ଏମିତି କ'ଣ ଅଛି, ଯାହା ପାଇଁ ରାଜା ଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ବସି ଖାଆନ୍ତି? ଆଉ କାହିଁକି ଜଗନ୍ନାଥ ସଂସ୍କୃତିରେ ମହାପ୍ରସାଦକୁ ସ୍ୱୟଂ ବ୍ରହ୍ମ ବୋଲି କୁହାଯାଏ? ଆଉ ଏହା ସହିତ ଆମ ଜୀବନର ରହସ୍ୟ କ'ଣ, ଜାଣିବା ପରବର୍ତ୍ତୀ ଏପିସୋଡ଼ରେ। କିନ୍ତୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, "ଜୟ ଶ୍ରୀ ଜଗନ୍ନାଥ।"